ପ୍ରକୃତରେ ଖଡ଼ିଆ ମାଙ୍କଡ଼ିଆମାନଙ୍କ ପାଇଁ ତିଆରି ହୋଇଛି, କିନ୍ତୁ ସେଥିରେ ମାଙ୍କଡ଼ିଆ 2ଟି ଗାଁ ମାତ୍ର ଇନକ୍ଲୁଡ଼୍ କରାହୋଇଛି। 8ଟି ଗାଁ ମଧ୍ୟରୁ 2ଟି ଗାଁ ଦୁର୍ଦୁରା ଆଉ କେନ୍ମୁଣି ଇନକ୍ଲୁଡ଼୍ କରାହୋଇଛି, ବାକି 6ଟି ଗାଁ ମାଇକ୍ରୋ ପ୍ରୋଜେକ୍ଟରେ ଇନକ୍ଲୁଡ଼୍ କରାନାହିଁ। ତେଣୁ ସେମାନେ କେମିତି ଇନକ୍ଲୁଡ଼୍ ହୋଇପାରିବେ ଏବଂ ଯେଉଁ ମାଇକ୍ରୋ ପ୍ରୋଜେକ୍ଟର ଯେଉଁ କାର୍ଯ୍ୟକ୍ରମ ରହିଛି ସବୁ ଗାଁରେ କେମିତି ପହଞ୍ଚିପାରିବ, ସେଥିପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପର ଆବଶ୍ୟକତା ରହିଛି। ରାଜ୍ୟରେ କେବଳ ପ୍ରଚାରରେ ହେଉଛି ଆଦିମ ଜନଜାତିଙ୍କ ବିକାଶ, ବଣ୍ଡା ଓ ଜୁଆଙ୍ଗଙ୍କ ପରେ ସାମ୍ନାକୁ ଆସିଲା ମାଙ୍କଡ଼ିଆ ଆଦିବାସୀଙ୍କ ଦୁର୍ଦ୍ଦଶା, 23 ବର୍ଷର ସରକାରର ଅପାରଗତାର ପ୍ରମାଣ। ସରକାର ଆମର ଯାହା ଯାହା ସମସ୍ୟା ଥିଲା ସେସବୁ ସମସ୍ୟାର ସମାଧାନ କରିବା ଉଚିତ। ମୟୂରଭଞ୍ଜ ମାଙ୍କଡ଼ିଆଙ୍କ ପାଖ ମାଡ଼ି ନାହିଁ ବିକାଶ, ଆବାସ, ଶିକ୍ଷା, ଜୀବିକା ସବୁଥିରୁ ବଞ୍ଚିତ। 37 ବର୍ଷ ହେଲା ଗଠିତ ମାଙ୍କଡ଼ିଆ ଉନ୍ନୟନ ସଂସ୍ଥା କରୁଛି କ'ଣ? ଆପଣ ଭତ୍ତା ବି ତ କିଛି ପାଇତେ ନାହିଁ, ଖାଲି ବୋଲୁଛନ୍ତି କରନ୍ ଦିଆହେଇଛି କାଗଜପତ୍ର, କାହିଁ ଏ କାଗଜପତ୍ର ଗା ବି ଦେଖେଇବି କି କେତେ ଥର ପକେଇଥିଲି। ଜନଜାତିଙ୍କ କଲ୍ୟାଣ ନାଁରେ ଖର୍ଚ୍ଚ କୋଟି କୋଟି ଟଙ୍କା ଖାଉଛି କିଏ? ଆଦିମ ଜନଜାତିଙ୍କୁ ସରକାରୀ ଧୋକା, ବିଜେଡି ଶାସନରେ ଆଦିବାସୀ କଲ୍ୟାଣ ନାଁରେ ଆସିଥିବା ଶହ ଶହ କୋଟି ଟଙ୍କା କେମିତି ହରିଲୁଟ୍ କରାଯାଇଛି ତାର ପ୍ରମାଣ ହେଉଛି ମାଙ୍କଡ଼ିଆ ଆଦିବାସୀଙ୍କ ଏ ଦୁର୍ଦ୍ଦଶା। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ, ଏହାରି ଚାରିପାଖରେ ଥିବା 7ଟି ବ୍ଲକର 8ଟି ଗାଁରେ ରହନ୍ତି ଆଦିମ ଜନଜାତି ମାଙ୍କଡ଼ିଆ। ଏବେ ସାମ୍ନାକୁ ଆସିଛି ଏମାନଙ୍କର ଦୟନୀୟ ସ୍ଥିତି, ଖାଦ୍ୟ, ବସ୍ତ୍ର, ପାନୀୟ ଜଳ, ବାସଗୃହ ସମସ୍ତ ମୌଳିକ ଆବଶ୍ୟକତା ପାଇଁ ସଂଘର୍ଷ କରୁଛନ୍ତି ଏମାନେ। ଇଏ ଜମିଟି ପଟା ଯେଉଁ ଦେବା ବୋଲି କହିଥିଲେ, ଜମି ପଟା ବି ନାହିଁ, ଇଆଡ଼େ ଜମିର ଟଙ୍କା ବି ନାହିଁ, ସେ ସମସ୍ୟା ରହିଛି, ବହୁତ ଗା ସମସ୍ୟା ରହିଛି, ଆଉ ସେ ସମସ୍ୟା ତ ସମାଧାନ କରିନାହାନ୍ତି। ମୁଁ ଜଣାଇଛୁ, ବହୁତ ଥର ଜଣା ହେଇଛି, ହେଲେ ବି ତ କାହିଁ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲାଣି କିଛି ଗୋଟେ ହେଇନାହିଁ। ଏମାନେ ସବୁ ଆଜ୍ଞା ବିକିକରି ଅଲଗା ଆଡ଼େ ଦେଉଛନ୍ତି, ଆମ ଜାତି ଗୁଡ଼ାକ ନ ଦେଇକରି ଅଲଗା ଆଡ଼େ ଏମାନେ ଦେଇଦେଉଛନ୍ତି। ସେ ବାବଦରେ ଆପଣ ଅଭିଯୋଗ କରୁଛନ୍ତି? ହେଉଛି ଆମ କଥାଟା ଆଜ୍ଞା, ଆପଣଙ୍କୁ ମିଳିବେ ନାହିଁ, ଏଗା ସବୁ SHG ଗ୍ରୁପରେ ମିଳୁଛି ବୋଲି କହୁଛନ୍ତି, ତାହେଲେ ଆମେ ଆଉ ଏଥିରେ ଭଲ ରହିବୁ ନା କିସ ରହିବୁ? 1993-94 ମସିହାରେ ଶିମିଳିପାଳର ଘଞ୍ଚ ଜଙ୍ଗଲ ଭରା ପାହାଡ଼ ଭିତରେ ବାସ କରୁଥିବା 48 ଖଡ଼ିଆ ମାଙ୍କଡ଼ିଆ ପରିବାରକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଖଡ଼ିଆ ମାଙ୍କଡ଼ିଆ ସଂସ୍ଥା ଦ୍ୱାରା ବିସ୍ଥାପିତ କରାଯାଇଥିଲା। କବାଟଘାଇ ଓ ଯମୁନା ଗାଁରୁ ବିସ୍ଥାପିତ ଏ 48 ପରିବାର ଏବେ ବି ଅବହେଳିତ। ଖଡ଼ିଆ ମାଙ୍କଡ଼ିଆ ଜନଜାତିଙ୍କ ପାଇଁ ହୋଇଛି ମାଳମାଳ ଯୋଜନା, ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା, କିନ୍ତୁ ଏମାନଙ୍କ ପାଖରେ କିଛି ବି ପହଞ୍ଚି ନାହିଁ। 12 ବର୍ଷ 14 ବର୍ଷ ହେଲାନି ଆମେ ଯେ ଗୋଟେ ଡାଳ କୁଡ଼ିଆ କରିଥିଲୁ ସେଇ ଘରଟା ନେଇ ଆମେ ଅଛୁ, ଆଉ ସରକାରଙ୍କ ପାଖରେ କିଛି ସୁବିଧା ପାଇନାହାନ୍ତି? ନାହିଁ, କିଛି ପାଇନାହିଁ। ଘର ପାଇନାହାନ୍ତି ସରକାରଙ୍କ ପାଖରେ? ନାହିଁ, ସରକାର ଘର ଆମେ ପାଇନାହିଁ। ଏ ଯେଉଁ ଖଡ଼ିଆ ମାଙ୍କଡ଼ିଆ ସଂସ୍ଥାରୁ ଆପଣ କ'ଣ ପାଉଛନ୍ତି? କିଛି ପାଇନାହିଁ, କିଛି ଆମେ ପାଇପାରୁଛୁ ନାହିଁ, ଯାହା ନେଖିକରି ନେଉଛନ୍ତି ମିଳିବ ମିଳିବ ବୋଲୁଛନ୍ତି, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ପାଣି ପାଇପାରୁଛୁ ନାହିଁ, କିଛି ନାହିଁ, କେତେ ହୀନସ୍ଥାରେ ଆମେ ଅଛୁ। କେମିତି କ'ଣ ସବୁ କାମ ଦାମ କରୁଛନ୍ତି? ଏମିତି କାମ ଦାମ କରିକରି ଚଳୁଛୁ ଆଉ। ମୟୂରଭଞ୍ଜ ଯଶିପୁରରେ ରହିଛି ହିଲ୍ ଖଡ଼ିଆ ଏବଂ ମାଙ୍କଡ଼ିଆ ଉନ୍ନୟନ ସଂସ୍ଥା, ଏହାର ଗଠନକୁ 37 ବର୍ଷ ହେଲାଣି, କିନ୍ତୁ ଏ ସଂସ୍ଥା ଦ୍ୱାରା ଆଦିବାସୀଙ୍କ ବିକାଶ କେମିତି ହୋଇଛି ତାହା ସ୍ପଷ୍ଟ ଦେଖାଯାଉଛି। ଏବେ ପୁରୀ ଓ ବାରିପଦା ଭିତ୍ତିକ 2ଟି ସଂଗଠନ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ସାମ୍ନାକୁ ଆସିଛି ମାଙ୍କଡ଼ିଆଙ୍କ ଦୁର୍ଦ୍ଦଶାର ଚିତ୍ର। ଆଧାର କାର୍ଡ଼ରେ ତ୍ରୁଟି ଥିବା ଯୋଗୁଁ 52% ମାଙ୍କଡ଼ିଆ ଜନଜାତି ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। 33% ଲୋକ କଚ୍ଚା ଘରେ ରହୁଛନ୍ତି, କୌଣସି ମାଙ୍କଡ଼ିଆଙ୍କ ପାଖରେ ନିଜସ୍ୱ ଜମି ନାହିଁ। 46% ଆଜି ବି ଜୀବିକା ପାଇଁ ଜଙ୍ଗଲ ଉପରେ ନିର୍ଭରଶୀଳ। 39% ମାଙ୍କଡ଼ିଆ ଦିନ ମଜୁରିଆ। 37%ଙ୍କୁ ମିଳିନାହିଁ ସରକାରୀ ଆବାସ ସହାୟତା। ସରକାରୀ ନଥିପତ୍ରରେ ମାଙ୍କଡ଼ିଆଙ୍କ ବନାଞ୍ଜନିତ ତ୍ରୁଟି ଯୋଗୁଁ ଅଧିକାଂଶଙ୍କୁ ଜାତି ପ୍ରମାଣପତ୍ର ମିଳିପାରୁନାହିଁ, ଫଳରେ ଆଦିମ ଜନଜାତିଙ୍କ ପାଇଁ ଥିବା ସରକାରୀ ସୁବିଧାରୁ ଏମାନେ ବଞ୍ଚିତ। 55% ମାଙ୍କଡ଼ିଆ ରାଜ୍ୟ ସରକାରଙ୍କ ବହୁ ପ୍ରଚାରିତ କାଳିଆ ଯୋଜନା ଏବଂ 87% PM କିସାନ ଯୋଜନାରୁ ବଞ୍ଚିତ। ଯଶିପୁରଠାରେ ଗୋଟେ ଖଡ଼ିଆ ମାଙ୍କଡ଼ିଆ ଉନ୍ନୟନ ପରିଷଦ 1986-87 ମସିହାରେ ତାଙ୍କ ଡେଭଲପମେଣ୍ଟ ପାଇଁ ଅଫିସ ଗୋଟେ ଆରମ୍ଭ ହୋଇଥିଲା। ଆଜିକୁ 2023 35 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସେ ଅଫିସରେ ଖଡ଼ିଆ ମାଙ୍କଡ଼ିଆ ପାଇଁ ଯେଉଁ ଅନୁଦାନ ଆସୁଛି ଏବଂ ତାଙ୍କର ଯେଉଁ ଉପଯୋଜନା ଅଛି, OTELP ଅଛି, ଆପଣଙ୍କର OPLIPI ପ୍ରୋଗ୍ରାମ ଅଛି, ଯେଉଁଟାରେ କି କୋଟି କୋଟି ଟଙ୍କା ଅଛି, ସେ ଟଙ୍କାକୁ ହଲୁଟ୍ କରିକି ଆଜି ବି ଖଡ଼ିଆମାନେ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଜୀବନ ସହ ସଂଘର୍ଷ କରୁଛନ୍ତି। ଏଥିପାଇଁ ଦାୟୀ କିଏ? ସରକାର ଦାୟୀ,
ना से खड़िया माकड़िया डेवलपमेंट जो उन्नयन व्यवहार करें दायी मुख्य समस्या भितर जीवन जीविकार समस्या गोटे स्थायी जीविका पाखे ना ता सहित बासगृह समस्या रही अनेक दिन तले बासगृह से जगे दिया सेगुड़ाक बर्तमान विपदपूर्ण अवस्था अच्छी तेणु बासगृह आवश्यकता अच्छी पानी जल आवश्यकता अच्छी आने केमी पाने शिक्षार सामिल हो पारे आवश्यकता अच्छी स्वास्थ्य सेवा पाखे पहुँचना कि सब गुरुत्वपूर्ण कथा जीवन जीविका भारी विपदग्रस्त से पारंपरिक भाव में जंगल रु सियाली लता संग्रह करी जीविका निर्वाह करती किंतु सियाली लतार परिमाण कमी जाउची एवं तदनुजाई फॉरेस्ट डिपार्टमेंट पक्षर कटकणा करा होची एवं से कटकणारे जेतेबेले से जाउछंती जंगल को तांको फॉरेस्ट डिपार्टमेंट अटकाउछि जेल मध्य पठाउछि तेणु जीवन जीविका पई से भारी हैरान होउछंती तेणु तांको गोटे स्थायी जीविका से केमती पाई परिबे सेतिपई सरकार पक्षर पदक्षेप नेबार आवश्यकता रहिछि। एबे शुणु मांकड़िया दुर्दशा संपर्क में कौन कहते जशीपुर स्थित पहाड़ी खड़िया मांकड़िया उन्नयन संस्थार अधिकारी असुविधा सोचनीय अवस्था मैंने से जो घर गुडाक आगे आउ तो घर आसने से थर जाए राज्यर 62 जनजाति मध्यरु 13 जनजाति विशेष भाव दुर्बल आदिवासी गोष्ठी श्रेणी अंतर्भुक्त एमानक मध्यरे मांकुड़िया जनजाति अन्यतम गत किछि दिन भितरे मालकानगिरी बंडा और केन्दुझर ज्वांगों दुर्दशा पर मांकुड़िया अवस्था 23 वर्षर स्थिर सरकार अपारगतार प्रमाण। जशीपुर किशोर सेठी और बारिपदार कैमेरा पर्सन हरेकृष्ण पात्रों सह रंजन दास रिपोर्ट अर्गस न्यूज। जदि आपणक आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु।